ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବିଧାନସଭାରେ ଯଜପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଅଣଚାଳିଶ ନମ୍ବର ଜାତୀୟ ରାଜପଥର ସମସ୍ୟା ଦୁଆଶିଣୀଘାଟର ମରାମତି ନେଇ କଲେ ଦାବି ସୂଚନା ଅନୁସାରେ ବିଧାନସଭାରେ ପୂର୍ବାହ୍ନ ବାର ଘଟିକା ସମୟରେ ବିଜେପି ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଯଶପୁର ଦେଇ ଯାଇଥିବା ଜାତୀୟ ରାଜପଥ ଅଣପଚାଶର ବାଇପାସ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ କରି ସାରିବା ସହିତ ଜାତୀୟ ରାଜପଥ ଅଣପଚାଶରେ ଅବସ୍ଥିତ ଦ୍ୱାରଶିଣୀଘାଟି ରାସ୍ତା ଯାହାକି ମରଣ ଜନତା ପାଲଟିଛି ଏହାର ମରାମତି ପାଇଁ ଗୃହରେ ଦାବି ରଖିଥିଲେ ପରବର୍ତ୍ତୀ ଖବର ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବାରିପଦା ସବ୍ ଡିଭିଜନ ଭେଟେନାରୀ ଅଫିସରଙ୍କ ସହିତ ଆଲୋଚନା କଲେ ଏସ୍ଏଚ୍ଜି ମହିଳା ତେବେ ତେଇଶ ଦିନରେ ପହଞ୍ଚିଲା ପ୍ରାଣୀ ଚିକିତ୍ସାମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ସେପଟେ ଚିକିତ୍ସା ନ ପାଇ ମରିବାରେ ଲାଗିଛନ୍ତି ଫାର୍ମର କୁକୁଡ଼ା ଗାଈ ଏବଂ ଛେଳି ତେବେ ଏମାନଙ୍କୁ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଦାବି କରି ଶୁକ୍ରବାର ଦିନ ସାଢ଼େ ଏଗାରଟା ବେଳେ କୁକୁଡ଼ା ଛେଳି ଏବଂ ଗାଈ ଫାର୍ମ କରିଥିବା ଜିଲ୍ଲାର ଅନେକ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ଦାବି କରି ଆସି ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ପାଣି ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ତେବେ ଫାର୍ମରେ ସବ୍ସିଡ଼ି ନ ମିଳିବା ସହିତ ଚିକିତ୍ସା ନ ପାଇ ସେମାନେ ବହୁ କ୍ଷତି ସହଛନ୍ତି ବୋଲି ବାରିପଦା ସବ୍ଡ଼ିଭିଜନାଲ୍ ଭେଟେନାରୀ ଅଫିସର ଡକ୍ଟର ଭାଗବତ ଘୋଷଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବାଙ୍ଗ୍ରୀପୋସି ବ୍ଲକ୍ରେ ଦଶଟି ବୁଥ୍ ଉତ୍ତେଜନା ପ୍ରବଳ ଚିହ୍ନଟ କଲା ପୋଲିସ ଏନେଇ ପୋଲିସ ସବିଶେଷ ସୂଚନା ପ୍ରଦାନ କରିଛି ବାଙ୍ଗ୍ରୀପୋସି କୋଣିଅଣା ଏବଂ ସାମାକୁଣ୍ଡା ବ୍ଲକର କିଛି ପଞ୍ଚାୟତକୁ ନେଇ ଗଠିତ ବାଙ୍ଗ୍ରୀପସି ନିର୍ବାଚନ ମଣ୍ଡଳୀ ଏହି ବିଧାନସଭା ଆସନ ଅଧୀନ ବାଙ୍ଗ୍ରୀପସି ବ୍ଲକ୍ରେ ଉଣେଇଶଟି ପଞ୍ଚାୟତରେ ପଞ୍ଚାନବେଟି ବୁଥରେ ଏଥର ଅଶୀ ହଜାର ଆଠଶହ ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ ଏଥିମଧ୍ୟରୁ ଚାଳିଶ ହଜାର ଦୁଇଶହ ଚଉଦ ଜଣ ମହିଳା ଭୋଟର ରହିଥିବା ବେଳେ ଚାଳିଶ ହଜାର ଛଅଶହ ସତେଇଶ ଜଣ ପୁରୁଷ ଭୋଟର ରହିଛନ୍ତି ସେହିପରି ବାଙ୍ଗ୍ରୀପସି ବ୍ଲକରେ ଉଣେଇଶଟି ବୁଥକୁ ଉତ୍ତେଜନା ପ୍ରବଣ ଭାବରେ ଚିହ୍ନଟ କରିଛି ପୋଲିସ ଏନେଇ ଅପରାହ୍ନ ଚାରିଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଛି ପରବର୍ତ୍ତୀ ଖବର ବାରୁଢ଼ି ନିକଟରୁ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲା କୁଳିଆଣା ପୋଲିସ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ କୁଳିଆଣା ଥାନା ଅଧୀନ ବାରୁଢ଼ି ନିକଟରୁ ବିଳମ୍ବିତ ରାତିରେ ବେଆଇନ ବାରିଚାଲାଣ ହେଉଥିବା ବେଳେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି କୁଳିଆଣା ପୋଲିସ ଏ ନେଇ କୁଳିଅଣା ଥାନାରେ ବତିଶ ବାଇ ଦୁଇହଜାର ଚବିଶରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ଜୋଟାପାଣି ଗାଁ ନିକଟସ୍ଥ ଜଙ୍ଗଲରୁ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର ଗୁରୁବାର ଅପରାହ୍ନ ଦୁଇଟା ସମୟରେ ହେଡ଼ା ଗ୍ରାମ ପଞ୍ଚାୟତ ଜୋଟାପାଣି ଜଙ୍ଗଲରେ ଯୁବତୀଙ୍କର ଗଳିତ ମୃତଦେହ ରହିଥିବାର ସୂଚନା ପରେ ଜାମଦା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା ଅପରାହ୍ନ ଚାରିଟା ସମୟରେ ଯୁବତୀଙ୍କର ପରିଚୟ ଜୋଟାପାଣି ଗ୍ରାମର କନ୍ୟାକୁମାରୀ ଶହେ ବୋଲି ଜଣାପଡ଼ିଛି ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ଜଣାଯାଇଛି ପରବର୍ତ୍ତୀ ଖବର କରଞ୍ଜିଆ ଏନ୍ଏସ୍ କାର୍ଯ୍ୟାଳୟରେ ପରିବେଶ ସୁରକ୍ଷା ପାଇଁ ଝଟ ତିଆରି ବ୍ୟାଗ୍ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ଯୋଗଦେଲେ ଉପଜିଲ୍ଲାପାଳ ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାରକୁ ହ୍ରାସ କରିବା ଏବଂ ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଅଭିନବ ଯୋଜନା ଶୁଭାରମ୍ଭ କରାଯାଇଛି ରାଜ୍ୟରେ ସମସ୍ତ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରଗୁଡ଼ିକୁ ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଦୁଇ ଗୋଟିଏ ଲେଖାଏଁ ଝଟ ତିଆରି ବ୍ୟାଗ୍ ପ୍ରଦାନ ଶୁଭାରମ୍ଭ ହୋଇଛି ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର ପ୍ରଥମ କରି ଏହି ଯୋଜନା ଶୁଭାରମ୍ଭ କରାଯାଇଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର ପରିଷଦ ଅଧ୍ୟକ୍ଷା ପପି ପୁଷ୍ଟିଙ୍କ ସଭାପତିତ୍ୱରେ ଦୁଇଘଟିକା ସମୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାସଦା ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ପାଞ୍ଚପିଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସହକାରୀ ଯୋଗାଣ ଅଧିକାରୀ ବାରିପଦା ଧୀରଜ କୁମାର ଭୂୟାଁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ ରାଜ୍ୟ ସମ୍ବାୟ ସମିତି ସଭ୍ୟ ସଦସ୍ୟ ଗିର୍ଧାରୀ ପୁଷ୍ଟି ନିୟନ୍ତ୍ରିତ ବଜାର କମିଟି ଉପସଭାପତି ରୋହିତ କୁମାର ପୁଷ୍ଟି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ କାର୍ଯ୍ୟକ୍ରମରେ ଶହେ ଜଣ ହିତାଧିକାରୀମାନଙ୍କୁ ବ୍ୟାଗ ବଣ୍ଟନ କରାଯାଇଥିଲା ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ ପରିଚାଳନା କରିଥିବା ବେଳେ ଏମ୍ଆଇ ସାଇବାଳ ନାୟକ ଓ ଏବଂ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ଅଠର ନମ୍ବର ଜାତୀୟ ରାଜପଥ ଆଗ୍ରିଆ ଛକରେ ଶୁକ୍ରବାର ରାତି ନଅଟା ସମୟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଟ୍ରକ୍ଟି ଘର ଉପରେ ମାଡ଼ିଯିବା ପୂର୍ବରୁ ଅଟକିଯିବାରୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ହସ୍ତଗତ ସୂଚନା ମୁତାବକ ଜିତେନ୍ଦ୍ର ପଣ୍ଡା ନାମରେ ପଞ୍ଜିକୃତ ଓଆର୍ ଇଲେଭେନ୍ ଜେ ଫୋର୍ ନାଇନ୍ ସେଭେନ୍ ଟୁ ନମ୍ବରବିଷ୍ଟ ଏକ ଟ୍ରକ୍ଟି ଆଗ୍ରିଆ ଛକରେ ଭାରସାମ୍ୟ ହରାଇ ଅଠର ନମ୍ବର ଜାତୀୟ ରାଜପଥରୁ ତଳକୁ ଧସେଇ ପଶିଥିଲା ରାସ୍ତା ପାର୍ଶ୍ୱରେ ଗେହ୍ଲାମଣି ଦେହୁରୀ ଏବଂ ଶଶଧର ମହାନ୍ତଙ୍କ ଘର ଆଡ଼କୁ ଟ୍ରକ୍ଟି ଧସେଇ ପଶିବା ବେଳେ ସୌଭାଗ୍ୟବଶତଃ ଘର ଉପରେ ମାଡ଼ିଯିବା ପୂର୍ବରୁ କୌଣସି କାରଣବସ୍ତ ଅଟକି ଯାଇଥିଲା ତେବେ ଦୁର୍ଘଟଣାରେ ଘରେ ଥିବା ଲୋକେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ମାତ୍ର ଟ୍ରକ୍ ଚାଳକ ବୈସିଙ୍ଗା ଥାନା ଅଧୀନ ପୁରୁଣିଆ ଗ୍ରାମର ପରଶୁରାମ ମହାନ୍ତିଙ୍କ ପୁଅ ତାପସ ମହାନ୍ତି ପ୍ରଚୁର ମଦ୍ୟପାନ କରି ନିଶାଶକ୍ତ ଅବସ୍ଥାରେ ଥିବାରୁ ଉତ୍ତେଜନା ଅଧିକ ପ୍ରକାଶ ପାଇଥିଲା ଉତ୍ତେଜିତ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇ ନିଶାକର ଟ୍ରକ୍ ଚାଳକକୁ ମାଡ଼ ମାରିଥିଲେ ଖବର ପାଇ ବୈସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକକୁ ଉଦ୍ଧାର କରିବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଥାନାକୁ ଆଣିବା ସହିତ ଅଧିକ ତଦନ୍ତ ଜାରି ରଖିଛି ତେବେ ଦୁର୍ଘଟଣା ସମୟରେ ଅଠର ନମ୍ବର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଯାତାୟାତ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଅପସାରଣ କରିବା ପରେ ଯାତାୟତ ସ୍ୱାଭାବିକ ହୋଇଥିଲା ପରବର୍ତ୍ତୀ ଖବର ତିରିଙ୍ଗ ବ୍ଲକ ସୀମାନ୍ତ ଖଡ଼ଖାଇ ନଦୀରେ ଉଭୟ ରାଜ୍ୟର ଗ୍ରାମବାସୀଙ୍କ ଶ୍ରମଦାନରେ ନିର୍ମିତ ପଲ ଉଦ୍ଘାଟନ ତିରିଙ୍ଗ୍ ବ୍ଲକ୍ ସୀମାନ୍ତ ଖଡ଼ଖାଇ ନଦୀର ଉଭୟ ପାର୍ଶ୍ୱରେ ଥିବା ଗ୍ରାମବାସୀଙ୍କ ଶ୍ରମଦାନରେ ନିର୍ମିତ ପୋଲର ଉଦ୍ଘାଟନ ଅପରାହ୍ନ ତିନିଟା ସମୟରେ ହୋଇଯାଇଛି ଦୀର୍ଘ ପ୍ରାୟ ଦେଢ଼ ମାସ ଧରି ଗ୍ରାମବାସୀ ଖଡ଼ଖାଇ ନଦୀରେ ଅସ୍ଥାୟୀ ପଲ ନିର୍ମାଣ କରି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ପ୍ରଥମେ ଗ୍ରାମର ଦେହୁରୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ ଉଦ୍ଘାଟନ କାର୍ଯ୍ୟରେ ମୁଖ୍ୟ ଅତିଥି ରୂପେ ମୁର୍ମି ଧୁର୍ମି କମିଟି ସଭାପତି ଗୋପାଳଚନ୍ଦ୍ର ବେସ୍ରା ଯୋଗଦାନ କରିଥିଲେ ଏବଂ ଫିତାକାଟି ନଦୀ ଉପରେ ନିର୍ମିତ ରାସ୍ତାକୁ ଉଦ୍ଘାଟନ କରିଥିଲେ ସମ୍ମାନିତ ଅତିଥି ରୂପେ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ବ୍ଲକ ଅଧ୍ୟକ୍ଷା ଚାନ୍ଦମଣି ସିଂ ଯୋଗ ଦେଇଥିଲେ বর্তমান উভয় রাজ্য মধ্যে গমনাগম সুগম হয়ে জমা পড়ছে পরবর্তী খবর বারিপদা টউন থানা পুলিশ দ্বারা ভ্যান বালিবোঝাই ট্রাটর জবত চালক গিরফ সূচনাযায়ী বারিপদা টন থানা পুলিশ দ্বারা গোটিয়ে বালিবোঝাই ট্রাক্টর জবত করাইছে এসে ট্রাটর মালিককে মধ্যে গিরফ করাইছে এবং কটচাণ করা এনই বারিপদা টাউন থানা পক্ষ সূচনা দিয়ে যাই তবে অনেক পরিমাণে লঘু খনিজ দ্রব্য চোরাচালন হওয়া নিয়ে বারম্বার অভিযোগ আসুকছিল ଏହାକୁ ନିୟନ୍ତ୍ରଣ କରିବା ପାଇଁ ବାରିପଦା ଟାଉନ୍ ଥାନା ପୋଲିସ ପକ୍ଷରୁ ଏହି ଟ୍ରାକ୍ଟରକୁ ଜବତ କରାଯାଇଛି ବାରିପଦା ସହରରେ ବାଲି ବୋଝି ଟ୍ରାକ୍ଟରକୁ ଅଟକାଇ ପଚରା ଉଚରା କରିବା ବେଳେ ବେଆନ୍ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ଜଣାପଡ଼ିଥିଲା ଏନେଇ ଥାନାରେ କେସ୍ ନମ୍ବର ଅଠାବନ ବାଇ ଚବିଶରେ ଏକ ମାମଲା ରୁଜୁ କରି ଚାଳକକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ହାଣ୍ଡିଭଙ୍ଗା ଠାରୁ ଚରା ଦେଶୀ ମଦ ବେପାରୀ ଗିରଫ ମରଡ଼ା ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମରୁ ଚରାଦେଶୀମଦ ବେପାରୀ ଗିରଫ ହୋଇଥିବାର ଜଣାଯାଇଛି ସୂଚନାଯୋଗ୍ୟ ଯେ ଅପରାହ୍ନ ଚାରିଟା ସମୟରେ ମରଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ହାଣ୍ଡିଭଙ୍ଗା ଗ୍ରାମଠାରେ ଚରାଦେଶୀ ମଦ ବେପାରୀ ଗିରଫ କରାଯାଇଛି ଗିରଫ ହୋଇଥିବା ବେପାରୀ ହାଣ୍ଡିଭଙ୍ଗା ଗ୍ରାମର ଶରତ ମଲ୍ଲିକ ବୋଲି ଜଣାଯାଇଛି ତାଙ୍କ ପାଖରୁ ଆଠ ଲିଟର ଦେଶୀ ମଦ ଜବତ କରାଯାଇଛି ଯାହାକୁ ନେଇ ମରଡ଼ା ଥାନାରେ ଅଣପଚାଶ ବାଇ ଚବିଶରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିବସୀ ଯାଇଥିବା ଅଣଚାଳିଶ ନମ୍ବର ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଗଣଶିକ୍ଷା ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ତଥା ବାଙ୍ଗିରିବସୀ ବିଧାୟକ ସୁଦାମ ମାରାଣୀଙ୍କ ନିର୍ଦ୍ଦେଶକ୍ରମେ ବାଙ୍ଗିରିବସୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟନାଥ ମାରାଣୀଙ୍କ ସହ ଯୁବନେତା ବିଶ୍ୱଜିତ ବର୍ମା ଏନ୍ଏସ୍ଆଇର ସମସ୍ତ ଅଧିକାରୀ ଏବଂ ଜୟମାତାଜୀ କମ୍ପାନୀର ଠିକାଦାନକୁ ନେଇ ଦୁର୍ଘଟଣାଗ୍ରସ୍ତ ଅଞ୍ଚଳଗୁଡ଼ିକୁ ଅନୁଧ୍ୟାନ କରାଯାଇଥିଲା ରାସ୍ତା ପ୍ରଶସ୍ତିକରଣ ବେଳେ ରାସ୍ତା ପାର୍ଶ୍ଵରେ ପଥର ଫଟାଯିବ ଏଥିନେଇ ସ୍ୱତନ୍ତ୍ର ଏକ ଦଶମିକ ପାଞ୍ଚ କୋଟି ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି ଏଥିରେ ବ୍ଲାଷ୍ଟିଂ ସ୍ଥାନଗୁଡ଼ିକୁ ଚିହ୍ନଟ ପରେ ମାଇକ୍ ଯୋଗେ ଅଞ୍ଚଳବାସୀଙ୍କୁ ଜଣାଇ ଦିଆଯିବ ସୂଚନାଯୋଗ୍ୟ ଦୁଆରସୀ ଘାଟିରେ ଥିବା ବାରମ୍ବାର ଘଟିଥିବା ଦୁର୍ଘଟଣା ପାଇଁ ବାରମ୍ବାର ବିଭିନ୍ନ ମହଲରୁ ପ୍ରତିବାଦ ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ଦାବି ହେଉଥିଲା ଗତ ଦୁଇ ତାରିଖରେ ଭଞ୍ଜସେନା ତରଫରୁ ମଧ୍ୟ ଜାତୀୟ ରାଜପଥ ଚାଷକୁ ବନ୍ଦ କରାଯାଇଥିଲା ପରବର୍ତ୍ତୀ ଖବର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଜୁଆଳିକଟା ଛକ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି ଦୁର୍ଘଟଣା ପରେ ଆହତଙ୍କୁ ଉଦ୍ଧାର କରି ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ମିଳିଥିବା ସୂଚନା ଅନୁଯାୟୀ ଭୀମକୁଣ୍ଡ ବରି ନିକଟରୁ ଏକ ବାଇକ୍ ଯୋଗେ ଇନ୍ଦ୍ରଜିତ ବଦ୍ରା ଓ ମନୋଜ ସାମାଡ଼ ନିଜ ଗ୍ରାମ ସାଲାଇବେଡ଼ାକୁ ଫେରୁଥିଲେ ଠାକୁରମୁଣ୍ଡା ପଟୁ ମୁଖ୍ୟ ରାସ୍ତାରେ କେନ୍ଦୁଜୁଆଣି ଗ୍ରାମ ପାଢ଼ିଆର ସାହିର ନନ୍ଦଲାଲ ଗାଗ୍ରାଇ ଠାକୁରମୁଣ୍ଡା ବଜାର କାମ ସାରି ଏକ ବାଇକ୍ ଯୋଗେ ଏକୁଟିଆ ଫେରୁଥିବା ବେଳେ ଜୁଆଳିକଡ଼ା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା ଦୁର୍ଘଟଣାରେ ବାଇକ୍ ପଛରେ ବସିଥିବା ସାଲେବେଡ଼ା ଗ୍ରାମର ମନୋଜ ସାୱାର୍ଡ଼ ଅଠର ବର୍ଷଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପାଢ଼ିଆ ସାହିର ନନ୍ଦଲାଲ ଗାଗ୍ରାଇ ପଚିଶ ବର୍ଷ ଆହତ ହୋଇ ଠାକୁରମୁଣ୍ଡା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ପରବର୍ତ୍ତୀ ଖବର ଖୁଣ୍ଟା ଥାନା କହ୍ନେଇବନ୍ଦ ଗ୍ରାମର ପ୍ରଭାକର କାଣ୍ଡିଙ୍କ ପୁତ୍ର ଚନ୍ଦନ ବୟସ ପଚିଶ ବର୍ଷ ଏକ ଝିଅ ସହ ପ୍ରେମ ସମ୍ପର୍କ ରଖି ପରେ ପ୍ରତାରଣା କରିବା ଅଭିଯୋଗ ଅନୁସାରେ ଖୁଣ୍ଟା ଥାନା ପୋଲିସ ଗିରଫ କରି ଯୁବକଙ୍କୁ କର୍ଚଚାଲାଣ କରିଛି ସୂଚନା ଅନୁସାରେ ଚନ୍ଦନ କାଣ୍ଡି ଏକ ଝିଅ ଏକୋଇଶ ବର୍ଷ ସହ ପ୍ରେମ ସମ୍ପର୍କ ରଖି ଆସୁଥିଲା ତାକୁ ବିବାହ ପ୍ରତିଶ୍ରୁତି ଦେଇ ତା ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲା ଏବେ ଝିଅ ଅନ୍ତଃସତ୍ତା ଝିଅ ଏ ନେଇ ପୁଅକୁ କହିଥିଲା ବାରମ୍ବାର କହିବା ଯୋଗୁଁ ପୁଅ କୁଆଡ଼େ ଫୋନ୍ ଉଠାଇଲା ନାହିଁ ଶେଷକୁ ତାକୁ ବ୍ଲକ୍ କରିଦେଇଥିଲା ବିବାହ କରିବାର ପ୍ରତିଶ୍ରୁତି ଦେଇ ଶେଷରେ ପ୍ରଚାରଣ କରିବାରୁ ସେ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଅଭିଯୋଗ ଅନୁସାରେ ଖୁଣ୍ଟା ପୋଲିସ ଯୁବକଙ୍କୁ ଗିରଫ କରି କର୍ଚାଳଣ କରି ବାବନ ବାଇ ଚବିଶରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ